ଶ୍ୟାମସୁନ୍ଦରପୁର ବୋଲି ଗୋଟିଏ ଗାଁ ଥିଲା। ସେଠାରେ କୁନି, କୁନା ଏବଂ ତା ମା ରହୁଥିଲେ। ସେଠାରେ କିଛି ଦିନ ଧରି ବର୍ଷା ଆରମ୍ଭ ହେଲା। ଆଉ ବହୁ ଜୋରସେ ବର୍ଷା, ପବନ, ଝଡ଼ ତୋଫାନ ହେଲା। ଆଉ କୁନା କୁନି ସେଇ ସମୟରେ ଜିଦି ଧରିଲେ, ଆମେ ଚିକେନ ଖାଇବୁ। ମା, ଆମେ ଚିକେନ ଖାଇବୁ। ତାର ମା ତାଙ୍କ ଜିଦି ଦେଖି କିଛି ନ କହି ତାଙ୍କ କଥାରେ ରାଜି ହେଇଗଲା। ଆଉ ସେଇ ବର୍ଷାରେ ବାହାରିଗଲା ଚିକେନ ପାଇଁ। ଚିକେନ ଆଣି ଆସିଲା ବେଳକୁ ବହୁ ଜୋରସେ ବର୍ଷା ହେଲା। ସେଥିପାଇଁ ସେ ଗୋଟେ ଅଟୋରେ ଆସି ଘରେ ପହଞ୍ଚିଲା। ଏତେ ଜୋରସେ ବର୍ଷା ପବନ ହେବାରୁ ତାକୁ ବହୁତ ଡର ଲାଗୁଥାଏ କି ତା ପିଲାମାନେ ଡରୁଥିବେ କାଳେ। ହେଲେ କୁନା କୁନି ନ ଡରିକି ଦୁଇଜଣ ଦୁଇଜଣକୁ ସାନ୍ତ୍ୱନା ଦେଉଥାନ୍ତି। ଆଉ ତାର ମାଆର ଆସିବାର ବାଟକୁ ଅନେଇଥାନ୍ତି। ତାର ମା ସେଇ ସମୟରେ ଆସି ପଚାରେ, ମୁଁ ପଳେଇଥିଲି ବୋଲି ତମକୁ ଡର ଲାଗୁଥିଲା କି? ବର୍ଷା ପବନ ହଉଛି, ଡରିବନି, ମୁଁ ଅଛି ତମ ସାଙ୍ଗରେ। ହଉ, ମୁଁ ଚିକେନ ରୋଷେଇ କରୁଛି, ତମେ ଖାଇବ। ଘର ସାମ୍ନାରେ ଲାଗିକି ଗୋଟେ ଘର ଥାଏ। ସେଠି ଶାରଦା ଏବଂ ତା ଝିଅ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ଦିନେ ଖାଇଲେ 2 ଦିନ ଉପାସ ରହୁଥିଲେ। ମା, ମୋତେ ବହୁତ ଜୋରସେ ଭୋକ କଲାଣି, ଆଜି କିଛି ଖାଇବାନି କି? ମୁଁ 2 ଦିନ ହେଲାଣି କିଛି ବି ଖାଇନି, ଉପବାସ ରହିଛି। ମୋତେ ବହୁତ ଜୋରସେ ଭୋକ ହେଲାଣି। ହଉ ଚାଲ ଯିବା ସମସ୍ତଙ୍କ ଘରେ ମାଗିବା, କାଳେ କିଏ କିଛି ଆମକୁ ସାହାଯ୍ୟ କରିଦେବ। ତାପରେ ସେମାନେ ସେଠାରୁ ଚାଲିଯାଇ ସମସ୍ତଙ୍କ କବାଟ ବାଡ଼େଇଲେ। ହେଲେ କେହି କବାଟ ଖୋଲିଲେନି। ଆରେ, ଏ ବର୍ଷା ରାତି ପାଇଁ ଆମକୁ କେହି ବି ସାହାଯ୍ୟ କରୁନାହାନ୍ତି। ଆମକୁ କିଛି ଖାଇବାକୁ ବି ମିଳିବନି। ଏଠି କୁନା କୁନିର ମା ଚିକେନ ରାନ୍ଧୁଥାଏ। ଆଉ ତାର ବାସ୍ନା ସବୁଆଡ଼େ ଖେଳି ଯାଉଥାଏ। ଏତେ ବର୍ଷା ରାତିରେ କିଏ ବା କାହିଁକି ଚିକେନ ଆଣି ରୋଷେଇ କରିବ? କାହାର ବି ଚିକେନ ହେଇନଥାଏ। କିନ୍ତୁ କୁନା କୁନି ଜିଦି କଲେ ବୋଲି ତାଙ୍କ ମା ଚିକେନ ଆଣି କରୁଥିଲେ। ମା, ଏତେ ରାତିରେ ବର୍ଷା ହେଉଛି, ଆଉ କବାଟ କିଏ ବାଡ଼ଉଛି? ଆମେ କବାଟ ନ ଖୋଲିବା ଠିକ୍ ହବ। ଆରେ, କିଏ ବିପଦରେ ପଡ଼ିଥିବ, ସେଥିପାଇଁ ସେ କବାଟ ବାଡ଼ଉଛି। ଆଉ ତମେମାନେ କହୁଛ ଆମେ କବାଟ ଖୋଲିବୁନୁ? ଏତେ ବର୍ଷା ରାତିରେ କିଏ କବାଟ ଯଦି ବାଡ଼ଉଛି, ତାହେଲେ ଖୋଲ। କିଛି ସାହାଯ୍ୟ ମାଗିବାକୁ ଯଦି ଆସିଥିବ। ଶାରଦା ଆଉ ତା ଝିଅ ଘରକୁ ଆସିଲେ। ଆଉ ସେଠାରେ ସେମାନେ ବସିଲେ। ଆଉ ସେମାନେ ମନେ ମନେ ଭାବୁଥାନ୍ତି, ଏମାନେ ଆମକୁ ସାହାଯ୍ୟ କରିବେ ନା ନାହିଁ। ଆଉ ଆମେ ତାଙ୍କୁ ହଇରାଣ କରିଦେଲୁ କି? ଆରେ, ତମେମାନେ ବର୍ଷାରେ କ'ଣ ହେଇଛି? କିଛି ଅସୁବିଧା ହେଇଛି ନା କ'ଣ? ଏତେ ବର୍ଷା ରାତିରେ ଆସି କବାଟ ବାଡ଼ଉଛ, କ'ଣ ହେଇଛି? ଆରେ, କ'ଣ ହେଇଛି ତ କୁହ, ଡରନି। ମୁଁ ଯଦି କିଛି ସାହାଯ୍ୟ କରିପାରେ ତାହେଲେ ମୋତେ ବହୁତ ଖୁସି ଲାଗିବ। ତାପରେ ଶାରଦାର ଝିଅ କୁନିର ମାଆକୁ ସବୁ କଥା କହିଲା। ଆଉ କୁନିର ମା ତା ଝିଅକୁ ଜୋରସେ ଡାକି କହିଲା, ଆମ ଘରକୁ ଅତିଥି ଆସିଛନ୍ତି, ତାଙ୍କ ପାଇଁ ଖାଇବା ବନ୍ଦୋବସ୍ତ କର ଜଲ୍ଦି। ତରକାରୀ ଆଉ ରୁଟି ନେଇ ଖାଇବା ଘରକୁ ନେଇ ଆସେ। ଆଉ ସେଠି ବଢ଼ାବଢ଼ି କର। ଆଉ ତାପରେ କୁନିର ମା ସେମାନଙ୍କୁ ଚିକେନ, ରୁଟି ଆଉ ଚଟଣି ଖାଇବାକୁ ଦେଲା। ଆଉ ବର୍ଷା ରାତିରେ ସେମାନେ ତାଙ୍କ ଘରକୁ ଆସିଥିବାରୁ ବହୁତ ଖୁସି ହେଇଗଲା। ଆଉ ସେମାନେ ଖାଇକି ଖୁସିରେ ରହିଲେ।